ପିଠଗଡ଼ ଗୁଡ଼ି ଛରିଆରେ ଏଟିଏମ୍ରେ ଟଙ୍କା ଲୋଡ୍ କରୁଥିବା ଗାଡ଼ିରୁ ଲୁଟ୍ ଘଟଣାରେ ତନାଘନା ଜାରି ରହିଛି। ଘଟଣାରେ ପୁଲିସ ତଦନ୍ତ ଜାରି ରଖିଛି ଯେ କେଉଁମାନଙ୍କରେ ଏଥିରେ ସମ୍ପୃକ୍ତ ରହିଛି ଏବଂ କାହିଁକି ସେମାନେ ଏଭଳି ଏକ ଘଟଣା ଘଟାଇଲେ ସେ ନେଇ ପୁଲିସ ତଦନ୍ତ ଜାରି ରଖିଥିବା ବେଳେ ଲୁଟେରାଙ୍କର ଟେର୍ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଲୁଟ୍ ହୋଇଥିବା 1.5 କୋଟିରୁ ଅଧିକ ଟଙ୍କାକୁ ନେଇ ଲୁଟେରାମାନେ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। ଆଠଗଡ଼ରେ ଏ ଘଟଣାଟି ଘଟିଥିଲା। ଏଟିଏମ୍ରୁ ଟଙ୍କା ଲୋଡ୍ କରୁଥିବା ସମୟରେ ହିଁ ଏ ଗାଡ଼ିରୁ ଲୁଟ୍ ହୋଇଯାଇଥିଲା। ନିଜେ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ଘଟଣାର ତଦାରଖ କରୁଥିବା ବେଳେ ଆଠଗଡ଼ ଉପଖଣ୍ଡର ସମସ୍ତ ପୁଲିସ ଏହି ଲୁଟେରାମାନଙ୍କୁ ଧରିବା ପାଇଁ ନିୟୋଜିତ ହୋଇଛନ୍ତି। ଆଠଗଡ଼କୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଏବେ ବି ପୁଲିସ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛି। ଆଠଗଡ଼ ଢେଙ୍କାନାଳକୁ ସଂଯୋଗ ରାସ୍ତାର ଶଙ୍କରପୁର ଛକ, କଲରାଗଡ଼ ଛକ, ଦୋରଡ଼ ଛକ, ଆଠଗଡ଼ରୁ କଟକକୁ ସଂଯୋଗ କରୁଥିବା ଚାନ୍ଦବାଲି ଛକ, ବୀରକିଶୋରପୁର ଛକରେ ପଇଁତରା ମାରୁଛି ପୁଲିସ। ଆଠଗଡ଼ ତିଗିରିଆରୁ ବଡ଼ମ୍ବା ନରସିଂହପୁରକୁ ସଂଯୋଗ କରୁଥିବା ବିନ୍ଧାଣିମାର ମଙ୍ଗଳା ଛକ, ଆଠଗଡ଼ରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଣ୍ଡଳେ ନିକଟରେ ମଧ୍ୟ ପୁଲିସର ନଜର ରହିଛି। ବିରୁପାକ୍ଷ ପ୍ରଧାନ ରହିଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ସହିତ ତିଗିରିଆ ଥାନା ନିକଟରେ। ବିରୁପାକ୍ଷ, ତଦନ୍ତରେ ପ୍ରାଥମିକ ଭାବେ ବର୍ତ୍ତମାନ ପୁଲିସ କ'ଣ କହୁଛି, କ'ଣ ସୁରାଗ ଲାଗିଛି ପୁଲିସ ହାତରେ ବର୍ତ୍ତମାନ ପର୍ଯ୍ୟନ୍ତ? ଦେଖନ୍ତୁ ମନୋଜ, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ମଧ୍ୟ ତାଙ୍କୁ 4 ଜଣ ଯିଏ ଅଛନ୍ତି ସମ୍ପୃକ୍ତ ଥିବା ସନ୍ଦେହରେ ବିଭିନ୍ନ ଦିଗରେ ଏବଂ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି। ଯେଉଁ 4 ଜଣ ଥିଲେ, 2 ଜଣ ଥିଲେ ଲୋଡର ଏବଂ ଜଣେ ଗନ୍ମ୍ୟାନ୍ ଆଉ ଡ୍ରାଇଭର, ତାଙ୍କୁ ମଧ୍ୟ ଗତକାଲିଠାରୁ ତିଗିରିଆ ଥାନାରେ ଅଟକ ରଖି ପଚରାଉଚରା କରୁଛି। ୟା ପୂର୍ବରୁ ଯିଏ ଥିଲେ, 2 ମାସ ପୂର୍ବରୁ ଯିଏ ଗନ୍ମ୍ୟାନ୍ ଥିଲେ, ତାଙ୍କୁ ମଧ୍ୟ ସନ୍ଦେହ ପରିସର ଭିତରକୁ ନେଇଛି ପୋଲିସ ଏବଂ ତାଙ୍କୁ ମଧ୍ୟ ଆଣି ପଚରାଉଚରା କରୁଛି। ଏମିତି ବ୍ୟାପକ ଦିଗକୁ, ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛି ତିଗିରିଆ ପୋଲିସ କରୁଛି। ଅନ୍ୟପଟେ କହିବା, ବିଭିନ୍ନ ଯେଉଁ ସ୍ଥାନ ଅଛି କଟକ ଜିଲ୍ଲାର, ଯେଉଁ ଅଛି ସ୍ଥାନ ଅଛି, ତାଙ୍କ ସ୍ଥାନରେ ଗତକାଲି ଯେଉଁ ନାକାବନ୍ଦୀ ଥିଲା, ନାକାବନ୍ଦୀ ପରେ ବିଭିନ୍ନ ସ୍ଥାନରେ, ଯେଉଁ ଛକ ସ୍ଥାନରେ ପଇଁତରା ମାରୁଛି ପୋଲିସ, ବିଭିନ୍ନ ଦିଗକୁ ମଧ୍ୟ ନେଇ ତଦନ୍ତ ଚଳେଇଛି। କିନ୍ତୁ ସେମିତି କିଛି ଠୋସ୍ ପଦକ୍ଷେପ ଲାଗିନି, ଠୋସ୍ ଇଏ ବି ମଧ୍ୟ ପୋଲିସ ହାତରେ ଲାଗିନି, ଯେହେତୁ ବିଭିନ୍ନ ଦିଗରେ ତଦନ୍ତ ଜାରି ରଖିଛି। କିନ୍ତୁ ଅନ୍ୟପଟେ ତଦନ୍ତର ଯେଉଁ ଦିଗତ ତଦନ୍ତ ବାଟରେ, କିନ୍ତୁ ଫିଲ୍ମ ଷ୍ଟାଇଲରେ ଯେହେତୁ ଲୁଟେରାମାନେ ଲୁଟିଛନ୍ତି ଏବଂ ପୋଲିସ ଡାଳେ ଡାଳେ ଗଲେ, ପତରେ ପତରେ ଯିଏକି କହିବାକୁ ଗଲେ ଦୁର୍ବୃତ୍ତମାନେ ଅଛନ୍ତି, ସେ ଫଳରେ ପୋଲିସକୁ ଗୋଟେ କଷ୍ଟସାଧ୍ୟ ଅଛି, ଗୋଟେ ହରଡ଼ ଘଟଣାରେ ପଡ଼ିଛି ବର୍ତ୍ତମାନ କଟକ ଜିଲ୍ଲା ପୋଲିସ। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ବିଭିନ୍ନ ଲୋକଙ୍କୁ ମଧ୍ୟ ନେଇ ପଚରାଉଚରା କରୁଛି, କିନ୍ତୁ ସମ୍ପୃକ୍ତ ଠିକଣାରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ କି କେଉଁ ଅଧିକାରୀ ପାଖରେ ମଧ୍ୟ ସଠିକ୍ ଠିକଣା ନାହିଁ। ଯେହେତୁ ପାଖାପାଖି 1.5 କୋଟି ଟଙ୍କା ଲୁଟ୍ ହୋଇଛି, ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିବାର ଥିଲା। ଯେହେତୁ ଯେଉଁ ସଂସ୍ଥା ଅଛି, ଏଜେନ୍ସି ନେଇଛି, ବିଭିନ୍ନ ସମୟରେ ସିଏ ମଧ୍ୟ ତାଙ୍କର ସୁରକ୍ଷା ବ୍ୟବସ୍ଥା, ଯେହେତୁ CCTV କଥା କୁହାଯାଉଛି, ଏମିତିକି ଯେହେତୁ ଗନ୍ମ୍ୟାନ୍ ଜଣେ ଥିଲେ, ତାଙ୍କର ସିଙ୍ଗିଲ୍ ସଟ୍ ଯିଏ ବନ୍ଧୁକ ଥିଲା ଏବଂ ଯେଉଁମାନେ ଲୁଟେରା ଥିଲେ, ତାଙ୍କ ପାଖରେ ବିଭିନ୍ନ ପ୍ରକାର ମାନଅସ୍ତ୍ର, ମାଉଜର୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାନଅସ୍ତ୍ର ଥିଲା, ଯାହାଫଳରେ ତାଙ୍କୁ ସୁବିଧା ହେଲା ଏବଂ ବହୁତ ସହଜରେ ଲୁଟ୍ କରିସାରି ଗୋଟେ ଧଳା ରଙ୍ଗର ସ୍କର୍ପିଓର ନେଇ ଚାଲିଯାଇଥିଲେ। ଯାହାଫଳରେ ଯେହେତୁ ବର୍ତ୍ତମାନ ଆଠଗଡ଼ ଅଞ୍ଚଳ ବିଭିନ୍ନ ସମୟରେ ସବୁଆଡ଼କୁ ରାସ୍ତା କନେକ୍ଟ ହୋଇଗଲାଣି, ସେଥିପାଇଁ ଗୋଟେ କାଠିକର ପାଠ ହୋଇପାରୁଛି ପୋଲିସ ପକ୍ଷରେ ଏଇ ଜାଗାକୁ ନାକବାନ୍ଦୀ କରିବା ଏବଂ ତଦନ୍ତ କରିବେ ଏବଂ ଅପରାଧୀ ପାଖରେ ପହଞ୍ଚିବା। ଯେହେତୁ ଯେଉଁ ଅଛି ସଂସ୍ଥା ଅଛି, ସଂସ୍ଥାର ନିହାତି ସୁରକ୍ଷା ବ୍ୟବସ୍ଥା ଯଦି ଥାଆନ୍ତା, ଏତେ ହ୍ୟୁଜ୍ ଆମାଉଣ୍ଟ ନେଇ ଆସୁଛନ୍ତି, କିନ୍ତୁ ସୁରକ୍ଷା କଥା କହିଲେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ଯେଉଁ ସମ୍ପୃକ୍ତ ଯିଏ କର୍ମଚାରୀ ଥିଲେ, ତାଙ୍କୁ ପଚରାଉଚରା ଜାରି ରଖିଛି, ଏମିତିକି ଗୋଟେ ଗୋଟେ ପ୍ରକାର ଅନ୍ଧାରରେ ବାଡ଼ି ବୁଲାଉଛି, କହିଲେ ଗୋଟେ ଅତ୍ୟୁକ୍ତି ହେବ ନାହିଁ ପୋଲିସ। ଏଭଳି ଘଟଣା ପୁଣି ପୁନରାବୃତ୍ତି ନ ଘଟେ, ଏଭଳି ଘଟଣା ପୁଣି ସାମ୍ନାକୁ ନ ଆସେ, ସେ ନେଇ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନରେ ଏଠି ଆବଶ୍ୟକ ରହୁଛି, ତଦନ୍ତ ସେଭଳି ଭାବେ କରିବା ଆବଶ୍ୟକ ରହୁଛି ଏବଂ ଯେଉଁମାନେ ଲୁଟେରା ରହିଛନ୍ତି ସେମାନଙ୍କୁ ଯଥାଶୀଘ୍ର ମଧ୍ୟ ଧରିବା ରହୁଛି ଆବଶ୍ୟକ। ନିଶ୍ଚିତ ଭାବରେ ଇଏ ଗୋଟେ କଡ଼ା ପଦକ୍ଷେପ ନେବାର ଅଛି, କାରଣ ଗତ 20 ସେପ୍ଟେମ୍ବର 2021
अरे यही सामान ढंग से गोटे घटना घटी जहाँफल पुलिस अपराधी मान फांगे पहुंची जाइए कारण जेहेतु नाकाबंदी करमती कि एटीएम भ्यान लुटी कितु एथरक गोटे भिन्न ढंग से एटीएम गाड़ी छाड़ एटीएम जो टंका भक्ति बाक्स को लुटी जहाँफल लुटेरा मैंने खसी जबार गोटे तरीका अवलम्बन कराकि गोटे चकमा दे कि पुलिस तथा जो कर्मचारी मैंने अच्छा विभिन्न प्रकार मारणास्त्र देख खसी जाइए निहाती पाखे कड़ा कड़ा कार्यानुष्ठान हवा दरकार कि प्रथम कथा हूँ पुलिस पाखे पहुँचले तो कार्यानुष्ठान सीए तो पुलिस एपर्त पहुंची पारे जमीक गोटे फिल्म स्टाइल लुटेरा मैंने लुटी जाइंट कि अंधार बाड़ी बुलेला भाई पुलिस पैंतरा मारूँ प्रियंका धन्यवाद विरूपक्ष आप खबर उपर नजर रखी था परवर्त समय अपडेट ना पुणी आप निकट को आम फेर विरूपाक्ष प्रधान आम प्रतिनिधि आठगड़ प्रतिनिधि सिद्धार्थ रही अधिक सूचना देते संपर्क।